ବର୍ତ୍ତମାନ ସମୟରେ ସମାଜ ଦ୍ରୁତ ଅବକ୍ଷୟମୁଖୀ। ପିଲାମାନେ ବୃଦ୍ଧ ବାପା ଓ ମାଆଙ୍କ ସେବା କରିବା ପରିବର୍ତ୍ତେ ତାଙ୍କୁ ଜରାଶ୍ରମକୁ ତଡ଼ି ଦେଉଛନ୍ତି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ଜିଲ୍ଲା ନିଆଳି ବ୍ଲକର ପୋହଙ୍ଗା ପଞ୍ଚାୟତ ସ୍ଥିତ ଜୁଆଙ୍ଗ ଗ୍ରାମରେ ଗତକାଲି ରାତିରେ ଦେଖିବାକୁ ମିଳିଛି ଏକ ନିଆରା କାର୍ଯ୍ୟକ୍ରମ। ଜୁଆଙ୍ଗ ଗ୍ରାମର ଶତାୟୁ ପୁରୁଷ ନଟବର ଲେଙ୍କାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯିବା ସହିତ ଗ୍ରାମର ପୂଜ୍ୟପୂଜା କମିଟି ତରଫରୁ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗ୍ରାମର ତ୍ରିଲୋଚନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ଭବିଷ୍ୟତ ବଂଶଧରମାନଙ୍କୁ ଶୁଭ ବାର୍ତ୍ତା ଦେଉଥିବା ବେଳେ ପିତା ଓ ମାତାମାନଙ୍କୁ ଅବହେଳା କରୁଥିବା ସନ୍ତାନ ଓ ବୋହୂମାନଙ୍କୁ ଉଚିତ ଶିକ୍ଷା ଦିଆଯାଇଛି। ଶତାୟୁ ପୁରୁଷ ନଟବର ଲେଙ୍କାଙ୍କ ସହିତ ଦୈତାରୀ ପାଢ଼ୀ, ବନ୍ଧୁ ବାରିକ, ଜଟାଧାରୀ ଲେଙ୍କା, ରଙ୍ଗବନ୍ତୀ ଲେଙ୍କା, ଧ୍ରୁବଚରଣ ଲେଙ୍କା, ସୁଲୋଚନା ପରିଡ଼ା, ସୁଲୋଚନା ସାହୁ, ଦ୍ୱିଜବର ବିଶ୍ୱାଳ, ସଜନୀ ଲେଙ୍କା ଓ ପାର୍ବତୀ ଲେଙ୍କା ପ୍ରମୁଖଙ୍କୁ ଉତ୍ତରୀୟ, ଶାଲ, ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦିଆଯିବା ସହିତ ବୃଦ୍ଧ ସମୟର ସାହାରା ବଙ୍କୁଲିବାଡ଼ି ଓ ଛତା ଦେଇ ପୂଜ୍ୟ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଜୁଆଙ୍ଗ ଗ୍ରାମବାସୀ। ଏଭଳି ଦୃଶ୍ୟ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ବେଶି ଆକର୍ଷିତ କରିଥିଲା। ଗ୍ରାମର ଯୁବ ସମାଜସେବୀ ରଞ୍ଜନ କୁମାର ଲେଙ୍କା ଆୟୋଜନ କରିଥିବା ବେଳେ ପ୍ରଭୁ କଲ୍ୟାଣ ଲେଙ୍କା ସଭାପତିତ୍ୱ କରିଥିଲେ। ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ ଭଜନ ସମାରୋହ ଓ ଲହୁଡ଼ି ଖେଳର ବ୍ୟବସ୍ଥା କରାଯାଇଥିଲା। ଆଗାମୀ ପିଢ଼ି ପାଇଁ ଜୁଆଙ୍ଗ ଗ୍ରାମବାସୀଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଟବର ଏହି ବୟସରେ ବି ଗାଈଗୋରୁଙ୍କ ପାଇଁ ଘାସ କାଟିବା ସହିତ ମୁଗ ଉପାଡ଼ି ଏବଂ ଘର କାର୍ଯ୍ୟ କରୁଥିବା ନେଇ କହିଛନ୍ତି ନଟବର। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ଚନ୍ଦ୍ର ପାଢ଼ୀ। ବାପ ମାଆଙ୍କୁ ସେବା କରିବା, ଭାଇ ଭଉଣୀକୁ ଭାଇମାନେ ସେବା କରିବା, ଏଇ ହେଲା ଆଉ ଦୁନିଆରେ କିଛି ନାହିଁ। ଆଜି ଏଇ କାର୍ଯ୍ୟକ୍ରମ ଏଇ 6 ବର୍ଷ ପୁରିଗଲା, ତେଣୁ ଲୋକମାନେ ଏପର୍ଯ୍ୟନ୍ତ ମୁଁ କ'ଣ ଶଯ୍ୟାଶାୟୀ ଅସୁବିଧା ଭୋଗିନି। 6 ବର୍ଷ ପିଲା କ'ଣ ଶଯ୍ୟାଶାୟୀ ଅସୁବିଧା ହେଇନାହିଁ, କେବଳ ଏଇ 10 ବର୍ଷ ହେଲା ପ୍ରେସରଟା ହେଇଛି, ପ୍ରେସର ରୋଗ ଔଷଧ ଖାଉଛି, ଆଉ ଯାତ୍ରା ମୋର କିଛି ରୋଗ ନୁହଁ, ଘରେ ସବୁ କାମ କରୁଛି। ମୁଁ ଆଚ୍ଛା ଆଜି ସକାଳେ ବି 2 ବେଳେ ଯାଇକି ଘାସ ପୋଛା ଆଣିକି ଆଇଲି ବାଇକ ପାଇଁ ଗୋରୁକୁ ଦେବାକୁ, କାହିଁକି ଗୋରୁ କହିଛି ଗୁରୁ ସେବା ନେଲେ ଗୋରୁ ସେବା, ଗୁରୁ ସେବା ନଥିଲେ ଗୋରୁ ସେବା, ତୁ 2 ବେଳା ଘାସ କାଟି ଗୋରୁକୁ ଦେବି। ଆଉ ଅଚ୍ଛା 2-3 ମାନେ ଜମି ମୁଗ ଉପାଡ଼ିଆ କରୁଛି, ମୁଁ ନାତୁଣୀ ପାରାକ୍ଲିନିକ ପଠେଇଛି, ମୁଁ ବହୁତ ଖୁସି ଯେ ଏ ଜୁଆଙ୍ଗ ଗ୍ରାମରେ ଆଜି ଶତାୟୁ ପୁରୁଷ ନଟବର ଲେଙ୍କା ଯାହାଙ୍କ ପାଇଁ ପୂଜ୍ୟ ପୂଜାର ଆୟୋଜନ କରାଯାଇଛି। ଏ ଗ୍ରାମର ଅନେକ ଶତାୟୁ 10-15 ଜଣ ଶତାୟୁଙ୍କୁ ଆଣି ଏ ମଞ୍ଚରେ ପୂଜା କରାଯାଇଛି ଏବଂ ଏଇଟା ଗୋଟେ ବାର୍ତ୍ତା ଦେଉଛି ଯେ ଆଜିକାଲି ଯୁଗରେ ବର୍ତ୍ତମାନ ପିତାମାତାମାନଙ୍କୁ ବୃଦ୍ଧ ହେଲା ପରେ ଯେଉଁ ଅବହେଳିତା କରୁଛନ୍ତି, ପୁଅମାନେ ବୃଦ୍ଧାଶ୍ରମରେ ନେଇ ଛାଡ଼ୁଛନ୍ତି, ସେଇଟା ଏ ଗାଁରେ ଦେଖିବାକୁ ମିଳୁନି। ଏଠି ପୂଜ୍ୟମାନଙ୍କୁ ପୂଜା କରାଯାଉଛି, ବୃଦ୍ଧ ପିତାମାତାଙ୍କୁ ସେବା କରିକିରି ଆଜି ତାଙ୍କ ପୁଅମାନେ ଆଜି ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସେଇଟା ବାର୍ତ୍ତା ଯାଉଛି ଯେ ଯିଏ ପିତାମାତାଙ୍କ ସେବା କରିବ ସେ ନିଶ୍ଚିତ ଭାବରେ ଦୁନିଆରେ ଭଲ ମଣିଷ ହେବ ଏବଂ ବୃଦ୍ଧ ପିତାମାତାଙ୍କୁ କେହି ଅବହେଳା କରନ୍ତୁନି, ତାଙ୍କୁ ପୂଜା କରନ୍ତୁ। ଏଇଟା ଏ ଗାଁର ଉଦୀୟମାନ ଯୁବକ ଯୁବ ସମାଜସେବୀ ରଞ୍ଜନ କୁମାର ଲେଙ୍କା ତାଙ୍କ ମୁଣ୍ଡରେ ଏ କଥାଟା ଆସିଛି ଯେ ପୂଜ୍ୟ ପୂଜା କରିବା। ଆଜି ଗୋଟେ ଶତାୟୁ ତାଙ୍କ ଗାଁରେ ଗୋଟେ ଶତାୟୁ ପୁରୁଷ ତାଙ୍କର ଜନ୍ମ ଶତବାର୍ଷିକୀରେ ଏ ପୂଜା କରିକିରି ପୁଷ୍ପଗୁଚ୍ଛ ତା ସହିତ ଆମର ଛତା ବଙ୍କୁଲି ବାଡ଼ି ଆଉ ଶାଲ ଏସବୁ ଦେଇକିରି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ପାଦ ପୂଜା କରି ତାଙ୍କ ଆଶୀର୍ବାଦ ନେଇଛନ୍ତି। ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ। ଆଜି ଆମ ବାପାଙ୍କର 100ତମ ଜନ୍ମବାର୍ଷିକୀ ପାଳନ କରାଗଲା, ଆମେ ବି କଲୁ, ଆମ ସାଥିରେ ଆମ ଯେଉଁ ପୂଜ୍ୟ ପୂଜା କମିଟି ଅଛି ସେ ବି ସହଯୋଗ, ତାଙ୍କ ସହଯୋଗ ବିନା ସମ୍ଭବ ହେଇପାରିନଥାନ୍ତ, ସେମାନଙ୍କ ସହଯୋଗ ଦ୍ୱାରା ଏ କାର୍ଯ୍ୟ ଆଜି ସକ୍ସେସ୍ ହେଇଛି। ସମାଜରେ ଯେଉଁ ନୈତିକ ଅଧପତନ ଘଟିଛି, ବାପା ମାଆଙ୍କ ପ୍ରତି ଯେଉଁ ମନୋଭାବନା ରହିବା ଦରକାର, ଜାଗ୍ରତ ରହିବା ଦରକାର, ତା'ର ଅଧପତନ ଘଟିଛି, ତେଣୁ ଇଏ ଏକ ପ୍ରୟାସ, ସୁନ୍ଦର ପ୍ରୟାସ କରାଯାଇଛି। ସେମାନେ ଏଥିରୁ ଅନୁପ୍ରାଣିତ ହେବେ, ବାପା ମାଆଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟବୋଧ ସେଟା କିଭଳି ଆସିବ ତା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଏ। ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଭାଗ୍ୟବାନ ମନେ କରୁଛି। କାର୍ଯ୍ୟକ୍ରମ କ'ଣ, ମୁଁ ତ ଆଜି ଗର୍ବ ଅନୁଭବ କରୁଛି, ମୁଁ ଏ ଗାଁରେ ଜନ୍ମ ନେଇଛି
ଗୋଟେ ସତା ମାନେ ଆମ ଗାଁରେ ଶତାୟୁ ପୁରୁଷ ଆଜି ତାଙ୍କର 100 ବର୍ଷ ପୁରିଛି ଏବଂ ତାଙ୍କ ସାଙ୍ଗରେ ଆହୁରି ଜଣେ ବି ଅଛନ୍ତି, ଆମର ନନା ଅଛନ୍ତି, ତାଙ୍କୁ ବି 99 ବର୍ଷ, ଆଉ ଜଣେ ଆମର ବନ୍ଧୁ ଭାଇ ବୋଲି ଅଛନ୍ତି, ତାଙ୍କୁ ବି 97 ବର୍ଷ, ଆହୁରି ଅନ୍ୟାନ୍ୟ 95-94 ସମସ୍ତ ଯେଉଁ 12-13 ଜଣ ଲୋକଙ୍କୁ ଆମେ ଡାକିକିରି ଆଜି ତାଙ୍କୁ ଭଗବାନ ଭଳି ପୂଜା କଲୁ। କାରଣ ଆମର ଅଚ୍ୟୁତାନନ୍ଦ କହିଥିଲେ ଯେଉଁ ଯେଉଁ ଲୋକ ମାନେ ସିଏ ସ୍ତ୍ରୀ ଲୋକ ହଉ କିମ୍ବା ପୁରୁଷ ଲୋକ ହଉ, ଯିଏ 83 ବର୍ଷ 4 ମାସ ବଞ୍ଚିଛି, ହଜାର ପୂର୍ଣ୍ଣଚନ୍ଦ୍ର ମାତ୍ର ଗୋଟେ ମାସରେ ଗୋଟେ ପୂର୍ଣ୍ଣଚନ୍ଦ୍ର, ବର୍ଷକୁ 12 ପୂର୍ଣ୍ଣଚନ୍ଦ୍ର, 83 ବର୍ଷ 4 ମାସରେ 1000 ପୂର୍ଣ୍ଣଚନ୍ଦ୍ର ସେ କ୍ରସ୍ କରନ୍ତି, ସେ ଭଗବାନଙ୍କ ସମାନ। ମୋ ଗାଁରେ ଆଜି 15ରୁ ଉର୍ଦ୍ଧ୍ୱ ଭଗବାନ ସମାନ ଲୋକ ଅଛନ୍ତି। ମୁଁ ଏଥିପାଇଁ ମୋ ଗାଁକୁ ନେଇ ମୁଁ ଗର୍ବ କରୁଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ସମସ୍ତଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ମୋ ଗାଁର ଇଏ ହଉ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ ରହୁ। କେବଳ ମୁଁ ଏଇ ଯେଉଁ ଆରେଞ୍ଜମେଣ୍ଟଟା କରିଛି, କେବଳ ବାପା ମାଆଙ୍କୁ ଏଇ ଯେଉଁ ଅବହେଳିତ ହେଉଛି, ଯେଉଁ ପୁଅ ବୋହୂ ମାନେ ପୁଅମାନେ ଏମାନେ ଯେଉଁ ଅବହେଳିତ କରୁଛନ୍ତି, ମୁଁ ଏଇଟା ଆରେଞ୍ଜମେଣ୍ଟ କଲି ଯେ ସମସ୍ତଙ୍କୁ ସାରା ଦୁନିଆକୁ ଚେତେଇ ଦେବାକୁ ଚାହେଁ, ବାପା ମାଆଙ୍କ ବିନା ଦୁନିଆରେ କିଛି ନାହିଁ। ଯାହା ଯିଏ ବାପା ମାଆଙ୍କୁ ଯିଏ ନ ନେଇଛି, ଦୁନିଆରେ ତାର କିଛି ନାହିଁ, କେବେ ବି ସେ ତା ଜୀବନରେ ଶାନ୍ତିରେ ରହିପାରିବନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ଯିଏ ମୂଲଟେ ଲାଗୁଛି 200 ଟଙ୍କା ଆଣୁଛି, ତା ପୁଅକୁ ଯଦି 50 ଟଙ୍କାର ଖାଇବାକୁ ଦେଉଛି, ତା ବାପା ମାଆଙ୍କୁ ବି 50 ଟଙ୍କାର ଖାଇବାକୁ ଦେଉ। ପୁଅ ତା ପିଲାମାନଙ୍କୁ ଯେତିକି ପ୍ରାୟୋରିଟି ଦେଉଛି, ଯେତିକି କରୁଛି, ବାପା ମାଆଙ୍କୁ ସେତିକି କରିବା ଦରକାର। ଏଇଟା ମୁଁ ସମୁ ବାର୍ତ୍ତା ଜଣାଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କ ସେବା ହିଁ ସବୁଠୁ ବଡ଼ ସେବା। ବାପା ମାଆଙ୍କୁ ସମସ୍ତେ ସେବା କରନ୍ତୁ, ବାପା ମାଆଙ୍କୁ ସ୍ନେହ ଆଦର କରନ୍ତୁ, ଏବଂ ଭଗବାନ ଆପଣଙ୍କ ଉପରେ ଶାନ୍ତି ରହିବ।